ଏଇରେ ବାଣ୍ଡରେ ବାଣ୍ଡ କି ମାଡ଼ରେ ବାଣ୍ଡ। ଆଉ ପର ମାଇକିନା ଆଉ ଗିହନ୍ତୁ, ଏମିତି ମାଡ଼ ଖାଆନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ଭାଇରାଲ ପର ମାଇକିନା ଗିହାଗୁହି ଭିଡ଼ିଓ ନେଇକି ଆଇବେ ଏଇ ଚ୍ୟାନେଲରେ। ଶାରୀରିକ ସମ୍ପର୍କ ରଖି ମୋ ସାଙ୍ଗରେ ମୋ ଫଟୋ ସବୁ ଭାଇରାଲ କରୁଛନ୍ତି ଆଉ ଦୁଷ୍କର୍ମ ବି କରିଛନ୍ତି। ଗେହିଆଟା ଦୁଷ୍କର୍ମ ନାହିଁ ଲୋ। ତୋ ବିଆଟା ଗଲ ଗଲ ହଉଥିଲା ବୋଲି ତୋ ସ୍ୱାମୀ ତୋ ଶାନ୍ତି କରିପାରିଲାନି, ସେଥିପାଇଁ ତୁ ବିଆଟା ମେଲେଇ ଦେଲୁ। ସେ ବୁଢ଼ା ହେଲା ଟପ ଟପ ନା ଠୁକିଦେଲା। ସେତେବେଳେ ବୁଢ଼ାର ବାଇଗଣ ତୋତେ କଷି କାକୁଡ଼ି ଧର ଲାଗୁଥିଲା, ଏବେ କ'ଣ ପୁକୁରା ବାଇଗଣ ହେଇଗଲା କିଲୋ? ବଡ଼ା ହରାମି ହୋ ବେଟା। ସେମାନେ ଅବିକା ମୋତେ ବାଟଘାଟରେ ବି ଚଲେଇ ଦେଉନାହାନ୍ତି। ବାଟ ଦାଣ୍ଡରେ ଚଲେଇ ଦେଉନାହାନ୍ତି କ'ଣ କହୁଛୁ? ତୁ ତ ନିଜେ ଯାଉନୁ ବାଟ ଦାଣ୍ଡରେ ବା। ତୁ ତ ବୁଢ଼ାଟାକୁ ମେଲେଇକିନା ଦେଖେଇ ଦେଇଛୁ, ବୁଢ଼ା ଇଆଡ଼େ ତିନି ଚାରି ଘୁରା ପକେଇ ଦେଇଛି, ଆଉ ତୁ ବାଟ ଦାଣ୍ଡରେ ଚାଲିବୁ କେମିତି? ଆଉ ଦେଖେ ବର୍ଷା ବଳ କେମିତି ସେ ଶଳା ବୁଢ଼ୀ ଟୁକାଟାକୁ ପଟେଇନା ସେ ହିରୋଇନ୍ ହେଇଗଲା, ଆଉ ତୁଇ ତ ଶାଳୀ ଗୋଟେ ବୁଢ଼ାଟାକୁ ଟପାଟପ କରିଦେଇଛୁ, ବୁଢ଼ା ପଟେଇ ଦେଉଛୁ। ଆଉ ତୁ କ'ଣ ବୁଢ଼ୀ ଆଣି ହବୁ କିଲୋ? ଗଜବ ବେଜତି। ମୁଁ ବିବାହିତ କରିଥିଲି, ମୋତେ ଡାକିଲା, କହିଲା କାମରେ ମିଡ଼ିଆରେ ମିଶିବ। 5 ବର୍ଷ ହେଲାଣି ମିଡ଼ିଆ କାମରେ ନେଇକିନା, କିନ୍ତୁ କାମ ଦିଏନି। ତୋତେ ନ୍ୟୁଜ୍ରେ କାମ ନଦେଲେ କିରା ହେଲା? ଆଉ ତୋ ମନ ତ ପୁରା ଶାନ୍ତି କରିଦେଉଛି, ଯେତେବେଳେ ପଇସା ସେତେବେଳେ ଦରକାର ହେଲେ ତୋତେ ଦେଇଦେଉଛି। ଆଉ ଏବେ ତାକୁ କିଏ ଏମିତି କରୁଛୁ ଲୋ? ଆଲୋ, ତୋ ଘଇତା ଇଆଡ଼େ ଥାଉ ଥାଉ ତୁ ଇଆଡ଼େ ପୁରା ବୁଢ଼ା ଆଡ଼କୁ ଟଟର ଟଟର ହଉଛୁ, ମେଲେଇ ଦେଉଛୁ, ଦେଖେଇ ଦେଉଛୁ। ଆଉ ବୁଢ଼ା ତୋତେ ଛାଡ଼ିବ? ଠୁକିବନି ଆଉ? ରୁକୋ ଜରା, ସବର କରୋ। ଲକ୍ଷେ ଟଙ୍କା ତାକୁ ଦେଇଛି ମୋ ସୁନା ଗହଣା ବନ୍ଧା ପକେଇକି, ମୁଁ ଘର କରିବି, ମୋତେ ସାହାଯ୍ୟ କର, ଆଉ ମୁଁ ତମକୁ ରିଟର୍ନ ଦେବି। ମାଉସୀ, ଏ ବେଧ ମାଉସୀ, ହେଲେ ତୋ ସୁନା ଗହଣା ବିକିକିନା ତାକୁ ଲକ୍ଷେ ଟଙ୍କା ଦେଇପାରିଲୁ? ତୁ ସେଇ ଲକ୍ଷେ ଟଙ୍କାରେ ଗୋଟେ ଦୋକାନ ବାଟେ କନା ବସିଥାନ୍ତୁ। ଆଉ ତୁ ତାକୁ ଲକ୍ଷେ ଟଙ୍କା କ'ଣ ପାଇଁ ଦେଇଥିଲୁ? କ'ଣ ଟୋପାଟପ କରିବା ପାଇଁ ଦେଇଥିଲୁ କି? ଯୋଉ କହୁଛନ୍ତି ଶାରୀରିକ ସମ୍ପର୍କ ଯୋଉ ରଖିଲା ଭିତରେ ସେଇ ଫଟୋ ରଖିଛନ୍ତି। କହିଲ ବେଦ ମାଉସୀ, ଏବେ ତୁଇ ଧରା ପଡ଼ିଲୁ। ଆଉ ସୁନା ଗହଣା ବିକିନା କ'ଣ ପାଇଁ ଲକ୍ଷେ ଟଙ୍କା ଦେଇଥିଲୁ? ଏଇ ଶାରୀରିକ ସମ୍ପର୍କ ରଖିକି। ହେଲେ ବୁଢ଼ା ଶାରୀରିକ ସମ୍ପର୍କ ରଖି ସାରିଲା ପରେ ସେ ତା ଦିମାଗରେ, ବୁଢ଼ା ଦିମାଗ ତୁ ଜାଣିଥିବୁ କେତେ ଦିମାଗ, ସେ ବୁଢ଼ା ପୁରା ଫଟୋ ଉଠିନା ରଖିଦେଲା। ସେ ମୌକା ଖୋଜୁଥିଲା ତୁ କେବେ ପଇସାଟା ମାଗିବୁ, ଆଉ ପଇସାଟା ମାଗିଲେ ସେ ଖାଲି କହିବ ଫଟୋଟା ଭାଇରାଲ କରିଦେବି, ଭାଇରାଲ କରିଦେବି। ଆଉ ତୁ ତାକୁ ସେଇଟା ବାଡ଼େଇଲେ କିନା ବୋଲ ତୋ ଫଟୋ ରଖିଛି, ଭାଇରାଲ କରିଦେବ ତ ମେଲେଇକିନା। ତୁ ଶଳା ଲୋକ ତ ଦେଖିନା କ'ଣ କହିବେ? ଲଜ୍ଜା। कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं। ଆବର୍ଷଣ ବି କରିଛି ତା ତରଫରୁ ଗୋଟେ। ମାଉସୀ, ଇଏ ବୁଢ଼ା ଥରେ ଟପାଟପ କରିନି, ଆଉ ତମେ କହୁଛ ନା ବଳାତ୍କାର କରିଛି। ଏଟା ବଳାତ୍କାର କୁହାଯିବ କି? ବଳାତ୍କାର କଲେ ଥରେ କରେ। ଆଉ ତ ତମର ଯେତେବେଳେ ଛୁଆ ରହିଯାଇଛି ଏକାଥରେ ତମେ ଆବର୍ଷଣ ବି କରିସାରିଲନି। ଆଉ ବୁଢ଼ାର ପାଚିଲା ଲଙ୍କାରେ ଏତେ ରାଗ ତମେ ଜାଣିପାରିଲନି କେମିତି ବେଧ ମାଉସୀ? ହଉ କହିଲ ମାଉସୀ, କୋଉଠେ କୋଉଠେ ତମର ରାସନୀଳା ଚାଲିଥିଲା? ପୁରୀ ହୋଟେଲ ଯାଇଛି, ତାପରେ ଭଟ୍ଟାରିକାରେ ବି ଯାଇଛି ଆଇବିରେ, ତାପରେ ପାରାଦୀପ ବି ନେଇକି ଯାଇଛି, ଏ ଜାଗାକୁ ସବୁ ନେଇକି ଯାଇଛି। ହଇଲ ମାଉସୀ, ତୋତେ କ'ଣ ଜବରଦସ୍ତି ସେ ଉଠିନା ନେଇଗଲା କିଲୋ? ଆରେ ତୋର ତ ମନଟା ଅଛି, ଆଉ ତୋତେ ସେ ଡାକିଲା, ତୁ ଗଲୁ, ଆଉ ସେ ହୋଟେଲରେ ସେ ହୋଟେଲରେ ଯାଇନା ଶାରୀରିକ ସମ୍ପର୍କ ରଖିଲୁ। ଆଉ ତୁ ଜାଣିଛୁ ପାଚିଲା ଲଙ୍କାରେ ବେଶୀ ରାଗ, ତୁ ଖାଉଛୁ ହୁ ହୁ ହେଲେ ଆଉ ହବ କି? ସିଏ ମୋତେ ସବୁବେଳେ କହିବ ଯଦି ନ ଆସିବୁ ତାହେଲେ ମୁଁ ଫଟୋ ନେଇକି ତୋ ହଜବେଣ୍ଡକୁ ଦେଖେଇଦେବି। ଇଲୋ ମାଉସୀ, ତୋ ଘଇତାକୁ ଯଦି ଏତେ ଡରୁଥିଲୁ, ଭିତିରିଆ ଭିତିରିଆ କାହିଁକି ସେ ବୁଢ଼ା ସହିତ ଖେଳ କରୁଥିଲୁ? ଆଉ କ'ଣ ତୋ ସ୍ୱାମୀର ଟୁଥପେଷ୍ଟରେ ନମକ ନଥିଲା? ବୁଢ଼ା ଟୁଥପେଷ୍ଟରେ ଅଧିକ ନମକ ଥିଲା କିଲୋ? ଭିତିରିଆ ଭିତିରିଆ ଖେଳ କରିଦଉଛୁ ଏବେ ନା ମନେ ଜାଣିନାହାନ୍ତି ନା ଅବି ଯାଇକି ମୋ ହଜବେଣ୍ଡକୁ ଜଣଉନି ମୋ ହଜବେଣ୍ଡ, କିନ୍ତୁ ମୋ ସ୍ୱାମୀ ଏତିକି ମୁଣ୍ଡରେ ପୁରାନ୍ତି ନାହିଁ ନା, କେବେ ଜାଣିନାହାନ୍ତି ଏ ବିଷୟରେ ବି। ହେଲୋ ମାଉସୀ, ତୋ ଘଇତା ତୋତେ କେତେ ଭରସା କରିଥିଲା, ହେଲେ ତୁ ତୋ ଘଇତାର କାଙ୍କୁଡ଼ିକୁ ନ ଖାଇ ପର କାଙ୍କୁଡ଼ି ଖାଉଛୁ। ତୋ ଘଇତା ଯଦି ସେ କଥାକୁ ଜାଣିବ, ଦୁବ ଘାସରେ ଉକୁଚି ହେଇ ମରିବ ଲୋ ମାଉସୀ। ଏ ମାଉସୀ, ଏମିତି ଛିଣ୍ଡାଳିଆ ଭଳି କାହିଁ ହଉଛ ମାଉସୀ? 5 ବର୍ଷ ହେଲାଣି ସିଏ ଏମିତି ଟର୍ଚର କରୁଛି, ମାନେ ରୋଡ଼ ଘାଟରେ ବି କହୁଛି ମୁଁ ଫଟୋ ଦେଖେଇଦେବି। ମୁଁ ବାଧ୍ୟରେ ଯାଏ ତା ସାଙ୍ଗରେ ଆଉ। ଆଉ ମାଉସୀ ବାଧ୍ୟରେ ଯା ଯାଆନ୍ତି, ଆଉ ଆଉ କ'ଣ କରିବେ? ଫଟୋ ଗୁଡ଼ାକ ଉଠେଇ ନେଇଛି ଆଉ ବାଧ୍ୟରେ ଯାଇକି ମେଲେଇ ଦଉଛି, ଆଉ ସେ ଠୁକୁଛି, ଆଉ କ'ଣ କରିବେ? ଆଉ ରାସ୍ତା କଡ଼ରେ କାହିଁକି ମା ମାଉସୀ ବାଡ଼ା ପିଟା ହଉଛ?